खाइबा ପାଇଁ ମନା ନାହିଁ ଖାଆନ୍ତୁ କିନ୍ତୁ ଯୋଉ କାମଟା କରୁଥିଲେ ସେଟା କରିବା କଥା କି ବର୍ଦ୍ଦରେ ଅଛନ୍ତି ଆପଣ ଡ୍ୟୁଟି ଟାଇମ୍ ଏଇଟା ଆପଣ ଡ୍ୟୁଟି ସରିଲାଣି ନା କଣ ପାଇଁ ଏଠିକି ଆଇଥିଲେ ସାର୍ ମୋ ଚାକିରି କରି ହ୍ୟାଲୋ ହଁ ଲଗା ଏସି ଲଗା ହ୍ୟାଲୋ ସେ ସୋରେନ ଜଣେ ଏ ସେଇ ହଁ ଆଉ ଜଣେ ଅଛନ୍ତି ମାନେ ହୋମଗାର୍ଡ ଜଣେ ସେ ଆସିଲେ ଢାବା କହୁଥିଲେ ଖାଇବା ପାଇଁ ବର୍ଦ୍ଦରେ ଖାଇକି ମତେ ତା ଫଟୋ ମୁଁ ରଖିଛି ଭିଡିଓ ଅଛି ଆମ ପାଖରେ ଆମେ ଆପଣଙ୍କୁ କଣ ଅସୁବିଧା କଲୁ କଣ ଆମ ସହିତ ମିସବିହେଭ କଲେ ଏମିତି ଫଟୋ ପଠଉଥିଲି ଫଟୋ ପଠାନ୍ତୁ ମୁଁ ଭିଡିଓ ଅଛି ସେଟା ପଠଉଛି ଆପଣ ଯାଆନ୍ତୁ ଯାଆନ୍ତୁ ଆପଣ ଧମକେଇବେ କାହିଁ ଆମକୁ ଯୋଉ କାମଟା କଲେ ଆପଣ ଇଲିଗାଲ କାମ କଲେ ହେଲା ଆପଣ ବର୍ଦ୍ଦିକି ଅସମ୍ମାନ କରୁଛନ୍ତି ବା ମୁଁ ରଖିଛି ପୁରା ବର୍ଦ୍ଦିକି ଆପଣ ଆପଣ ବର୍ଦ୍ଦିକି ଅସମ୍ମାନ କରୁଛନ୍ତି ତାପରେ ମିଛ କହୁଛନ୍ତି ନାଇଁ ଆମେ ନେଇନୁ ଖାଇବା ପାଇଁ ଆସିଥିଲୁ ଯାଆନ୍ତୁ ଗାଡି ନମ୍ବରଟା ବି ରଖ ଅଛି ହଁ ମୋହନ ବାବୁ ଆପଣ ମଦମୁକ୍ତ ଓଡ଼ିଶା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭକ୍ତଗଣ ମାରୋ ତାଳି तेजस्वी लोग हैं हमारे पास कितने शानदार विचार रखते हैं जी।